आसंता 18 तारीख रे बलांगीर लोहिसिंहा निर्वाचन मंडल रे पड़िबो भोट। आज प्रचार शेष दिन, तेणु दलय प्रार्थी को पाई जोरदार प्रचार करछंती लोहिसिंहा बीजेपी विधायक डॉक्टर मुकेश महाले। आसंता तांक सहित अधिक आलोचना करबा निर्वाचन को नै केमिति रहिछि रणनीति। आसंता 18 तारीख रे लोहिसिंहा निर्वाचन मंडल रो 60 जिला परिषद जोन रे भोट पड़िबो। एथि पाई गां गां रे एबे निर्वाचनी प्रचार शामिल होइछंती बीजेपी विधायक मुकेश महाले। सीधा सडक तांक प्रतिक्रिया ନେବା କ'ଣ ସବୁ ତାଙ୍କ ପ୍ରତିଶ୍ରୁତି ରହିଛି? ଆଜ୍ଞା, ଆପଣ ଗାଁ ଗାଁ ବୁଲୁଛନ୍, କେନ୍ତା ଲୋକର ଦେଖୁଛନ୍? ଆମେ ଦେଖନ୍ତୁ, ଆମର ମୁଖ୍ୟ ମୁଦ୍ଦା ରହିଛି ଯେ ବିକାଶ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଉଛନ୍ତି ବିକାଶର ପୁରୁଷ। ଆଉ ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ବିକାଶର କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖକୁ ଘର ଘର ବୁଝାଉଛୁ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ରୋଡ୍ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ତ ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନାର ସୁଫଳ ବିଗତ 7 ବର୍ଷ ଭିତରେ ମୋଦି ସରକାରଙ୍କର ସଫଳତା, ତାକୁ କହିକିରି ଆଉ ବିଜେପିର ସଫଳତାକୁ କହିକିରି ଆମେ ଭୋଟ ଭିକ୍ଷା କରୁଛୁ। ଆଜ୍ଞା, ଏହା ପୂର୍ବରୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ବିରୋଧୀ ଦଳ ନେତା ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ବିକାଶ ଆଖିଦୃଶିଆ ହେଇପାରିନି, କିନ୍ତୁ ଆପଣଙ୍କ ଯେଉଁ 2 ବର୍ଷ ଭିତରେ କ'ଣ ସବୁ ବିକାଶ ହୋଇଛି ଏଇ ନିର୍ବାଚନ ମଣ୍ଡଳୀରେ? ଆପଣ ଦେଖନ୍ତୁ, ଗତ 2 ବର୍ଷ ଭିତରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ଅଞ୍ଚଳର ପ୍ରଥମ ହେଲା ଯେ ପ୍ରଧାନମନ୍ତ୍ରୀ ରୋଡ୍ ସଡ଼କ ଯୋଜନା ଏଇ ବର୍ଷ ଖାଲି 95 କିଲୋମିଟର ରହିଛି। ତାର ସାଙ୍ଗେ ସାଙ୍ଗରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁଟା ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ କି ନଲ୍ କଲ୍ ଜଲ୍ ପ୍ରୋଗ୍ରାମ, ଜଳଶକ୍ତି ମନ୍ତ୍ରଣାଳୟ ଭାରତ ସରକାରଙ୍କ ତରଫରୁ ସବୁ ଗାଁରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସୁବନ୍ଦୋବସ୍ତ କରାଯାଉଛି। ଆଉ ଆଜି ଯେଉଁଠି ଅଛୁ ଆମେ ଡୁଙ୍ଗୁରିପାଲି ଗାଁ, ଏଠି ମଧ୍ୟ ପାନୀୟ ଜଳର ଅସୁବିଧା ଥିଲା, ଏବେ ବିଗତ 2 ବର୍ଷ ଭିତରେ ପାନୀୟ ଜଳ ଚାଲୁ ହୋଇଛି। ତ ଏହାକୁ ମୁଦ୍ଦା କରିକିରି ଆମେ ଲୋକଙ୍କ ପାଖକୁ ଯାଉଛୁ। ନିଶ୍ଚିତ ରୂପେ ଏହାକୁ ସେମିଫାଇନାଲ ବୋଲିକିରି କୁହାଯାଉଛି। ଆପଣଙ୍କର ଅଞ୍ଚଳରେ 60 ଜିଲ୍ଲା ପରିଷଦ ଜୋନ୍ ରହିଛି, କେତେଥିରେ ବିଜେପି ବିଜୟ ଲାଭ କରିବ ବୋଲି ଆପଣ ଆଶା ରଖିଛନ୍ତି? ମୁଁ ତ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି ଯେ 7ରୁ 7 100% ଆମେ ସବୁଥିରେ ବିଜେପିର ଆମର ସବୁ କ୍ୟାଣ୍ଡିଡେଟ୍ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଆମେ ତାଙ୍କୁ ଜିତେଇବା ପାଇଁ ଚେଷ୍ଟା କରୁଛୁ। ବଲାଙ୍ଗୀରରୁ ରାଧାକ୍ରିଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।